ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଜି ସାର୍ଥକର most popular number one show Dance Odisha Dance, social media superstar dance league ନିହାତି ଭାବରେ ଦେଖୁଥିବେ। ତେବେ ଜି ସାର୍ଥକର ଏହି ଲୋକପ୍ରିୟ ଶୋଟିର ଗ୍ରାଣ୍ଡ ଫିନାଲେ ସରିଯାଇଛି। ତେବେ କେଉଁ ଟିମ୍ ହେଲେ ଡିଓଡିର ୱିନର ଆଉ କେଉଁମାନଙ୍କୁ ମିଳିଲା କେଉଁ ଆୱାର୍ଡ, ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଦମଦାର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଏହି ଶୋଟି ଦୀର୍ଘ ଦିନ ହେବ ଜି ସାର୍ଥକରେ ପ୍ରସାରିତ ହୋଇ ଆସିଥିଲା। ତେବେ ଅନେକ ସୋସିଆଲ ମିଡ଼ିଆ ସୁପରଷ୍ଟାରଙ୍କର ଅନେକ ଆକର୍ଷଣୀୟ ଏଣ୍ଟରଟେନମେଣ୍ଟ ଏହି ଶୋରେ ଦେଖିବାକୁ ମିଳିଥିଲା। ତେବେ ଏହି ଶୋରେ ପ୍ରଥମରୁ ହିଁ ଦୁଇଟି ଟିମ୍ ଯଥା ରଙ୍ଗବତୀ ଏବଂ ଲଚକମଣିଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଅନେକ ସୋସିଆଲ ମିଡ଼ିଆ ସୁପରଷ୍ଟାରଙ୍କର ଡ୍ୟାନ୍ସ ଓ ଅନେକ ପ୍ରତିଯୋଗିତାରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ଏତେ ଦିନର କଠିନ ପ୍ରତିଯୋଗିତା ପରେ ଫାଇନାଲି ସରିଯାଇଛି ଏହି ଡିଓଡିର ଗ୍ରାଣ୍ଡ ଫିନାଲେ। ତେବେ ଏହି ଡିଓଡିର ଗ୍ରାଣ୍ଡ ଫିନାଲେରେ ବୋଥ୍ ରଙ୍ଗବତୀ ଏବଂ ଲଚକମଣି ଟିମ୍କୁ ଅଧିକ ହାର୍ଟ ଜିତିଥିବା କାରଣରୁ ମୋର୍ ହାର୍ଟ ୱିନିଂ ଟିମ୍ ଭାବରେ ଟ୍ରଫି ମିଳିଥିଲା ଏବଂ ତା ସହିତ 1 ଲାଖ ରଙ୍ଗବତୀ ଏବଂ 1 ଲାଖ ଲଚକମଣି ଟିମ୍କୁ କ୍ୟାଶ୍ ପ୍ରାଇଜ୍ ମିଳିଥିଲା। ତା ଛଡ଼ା ଇଣ୍ଡିଭିଜୁଆଲି ରଙ୍ଗବତୀ ଟିମ୍ରୁ କୁକିଜ୍ ସ୍ୱାଇଁଙ୍କୁ ମୋର୍ ହାର୍ଟ ୱିନିଂର ଟ୍ରଫି ଏବଂ 20,000ର କ୍ୟାଶ୍ ପ୍ରାଇଜ୍ ମିଳିଯାଇଥିଲା ଏବଂ ସେହିପରି ଲଚକମଣି ଟିମ୍ର ୱିନର ଆକାଶ ଏବଂ ନିକିତାଙ୍କୁ ଅଧିକ ହାର୍ଟ ପାଇଥିବାରୁ ଟ୍ରଫି ଏବଂ 20,000ର କ୍ୟାଶ୍ ପ୍ରାଇଜ୍ ମଧ୍ୟ ମିଳିଥିଲା। ତେବେ ଏହିଭଳି ଥିଲା ଡିଓଡିର ଗ୍ରାଣ୍ଡ ଫିନାଲେ। ଆପଣମାନଙ୍କୁ କିଏ ବେଶୀ ଡିଜର୍ଭିଂ ଏବଂ ଇମ୍ପ୍ରେସିଭ୍ ଲାଗିଥିଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବା ସହିତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।